ନମସ୍କାର। କଦଳୀ ମଞ୍ଜା ହେଉ ବା କଦଳୀ ଭଣ୍ଡା, ଅଧିକାଂଶ ଓଡ଼ିଆଙ୍କର ଏଇଟା ହେଉଛି ପ୍ରିୟ ଖାଇବା। ଏମିତିକି ଏଇ କଦଳୀ ମଞ୍ଜାକୁ ବଡ଼ ଦେଉଳରେ ମଧ୍ୟ ତିଆରି କରାଯାଏ। ଆଜି ମୁଁ ଆପଣମାନଙ୍କୁ ସେହି କଦଳୀ ମଞ୍ଜା ବା ମଞ୍ଜା କଢ଼େଇ ତିଆରି କରିକି ଦେଖାଇବି। କଦଳୀ ମଞ୍ଜା ଖାଇବାକୁ ଯେତେ ସୁଆଦିଆ ହେଲେ ତାକୁ କରିବା ପାଇଁ ଟିକିଏ ଅଧିକ ସମୟ ଲାଗିଥାଏ। ତେବେ ସେ ଯାହା ବି ହେଉ, କଦଳୀ ମଞ୍ଜା କାଟିବା ତ ଆପଣମାନେ ଜାଣିଥିବେ, ତଥାପି ଏଠି ଦେଖନ୍ତୁ କଦଳୀ ମଞ୍ଜା କିପରି କଟାଯାଏ। ମଞ୍ଜାକୁ ପ୍ରଥମେ ଏଇଭଳି ଭାବରେ ଗୋଲ ଗୋଲ କରିକି କାଟି ନିଆଯାଏ। ସେଥିରେ ଯେଉଁ ସୂତା ଭଳିଆ ବାହାରେ ତାକୁ କାଢ଼ିକି ଫୋପାଡ଼ି ଦିଆଯାଏ। ଏ ଦେଖନ୍ତୁ ଠିକ୍ ଏଇଭଳି। ତାପରେ ମଞ୍ଜା ଯେମିତି କଳା ନ ପଡ଼ିବ ସେଥିପାଇଁ ତାକୁ ଖାଲି ପାଣି ନହେଲେ ହଳଦୀ ପାଣିରେ ବୁଡ଼େଇକି ରଖାଯାଏ। ଏଇଠି ଦେଖନ୍ତୁ ମଞ୍ଜା କଢ଼େଇ କରିବା ପାଇଁ ମୁଁ ଏଇଠି ମଞ୍ଜାକୁ ପୁରା ଛୋଟ ଛୋଟ କାଟିକି ନେଇଯାଇଛି। ତା ଛଡ଼ା ଏଥିରେ ଏଇସବୁ ଜିନିଷ ଲାଗିଥାଏ, ସେଥିପାଇଁ ମୁଁ ଏଇଠି ମୁଠି ସୋଲାକୁ ବତୁରେଇକି ନେଇଯାଇଛି। ତା ଛଡ଼ା ଗୋଟେ କପ୍ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଏବେ ସେଥିରେ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଗୋଲମରିଚ ଏବଂ ଅଳ୍ପ ପାନମହୁରିକୁ ଦେଇକି ତାକୁ ଭଲ ଭାବରେ ବାଟିନେବା। ମଞ୍ଜା କଢ଼େଇ କରିବା ପାଇଁ ଗୋଟେ ମାଟିର ଜାଗାଟେ ବସେଇ ନେଲି। ସେଥିରେ କଟା ହୋଇଥିବା ମଞ୍ଜା ଏବଂ ବତୁରା ହୋଇଥିବା ସୋଲାକୁ ଦେଇଦେଲି। ତାପରେ ନଡ଼ିଆ ଏବଂ ମସଲାକୁ ଯେଉଁ ବାଟିକି ରଖା ହୋଇଥିଲା ଏବେ ତାକୁ ଦେଇଦେବା। ସେ ବଟା ମସଲା ଜାଗାକୁ ଧୋଇକି ପାଖାପାଖି ଗୋଟେ କପ୍ ହେବ ପାଣି ମଧ୍ୟ ଏବେ ଏଥିରେ ଦେଇଦେଉଛି। ନେଇଥିବା ଜିନିଷକୁ ଦେଖିକି ଏବେ ଏଥିରେ ଲୁଣ ଏବଂ ହଳଦୀକୁ ଦେଇଦେବା। ତାପରେ ୟାକୁ ଚୁଲିରେ ବସେଇଦେବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମଞ୍ଜାକୁ ଏଇଭଳି ଭାବରେ ଫୁଟେଇ ନେବା। ଦେଖିବେ ଫୁଟି ଫୁଟି ଯେମିତି ଏଥିରୁ ପାଣି ଧୀରେ ଧୀରେ ଶୁଖିବାକୁ ଆରମ୍ଭ କରିବ। ପାଣି ଶୁଖିବା ସହିତ ମଞ୍ଜା ଏବଂ ଦେଇଥିବା ସୋଲା ମଧ୍ୟ ଧୀରେ ଧୀରେ ସିଝିଯିବ। ଏ ଦେଖନ୍ତୁ କିଛି ସମୟ ଫୁଟିଗଲା ପରେ ଏଥିରୁ ପାଣି ଶୁଖି ଆସିଲାଣି। ଏ ଦେଖନ୍ତୁ ଏବେ ଏଥିରେ ଯେଉଁ ଅଳ୍ପ ପାଣି ଅଛି ତାକୁ ବେଶୀ ସମୟ ଫୁଟେଇବାକୁ ଦରକାର ନାହିଁ। ଅଳ୍ପ ସମୟ ଫୁଟିଗଲା ପରେ ଏଥିରୁ ପାଣି ପୁରା ଶୁଖିଯିବ। ଧୀରେ ଧୀରେ ଫୁଟିକି ଏଥିରୁ ପାଣି ପୁରା ଶୁଖିଗଲାଣି। ଏବେ ଆମେ ଚୁଲିକୁ ବନ୍ଦ କରିନେବା। ତାପରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅକୁ ଗରମ କରିନେଲି। ଘିଅ ଗରମ ହେଲା ପରେ ସେଥିରେ କିଛି ଜିରାକୁ ଦେଇଦେଉଛି। ଛୁଙ୍କ ହୋଇଗଲା ପରେ ଆମେ ସିଝିକି ରଖିଥିବା ମଞ୍ଜା ଏବଂ ସୋଲା ଉପରିଆକୁ ଦେଇଦେବା। ଏଇ ଦେଖନ୍ତୁ ଏବେ ଆମର ବଡ଼ ଦେଉଳରେ ହେଉଥିବା କଦଳୀ ମଞ୍ଜା ବା ମଞ୍ଜା କଢ଼େଇ ତିଆରି ହୋଇଗଲା।